ସୋ ହ୍ୟାଲୋ ଗାଇସ୍, ଆମେ ବାହାରିଲୁ ସମ୍ବଲପୁର ବୁଲିବା ପାଇଁ। ଆପଣମାନେ ବି ଯଦି ଆମ ଭଳିଆ ବୁଲିବାକୁ ପସନ୍ଦ କରନ୍ତି ତାହେଲେ ଆମ ଭିଡ଼ିଓକୁ ଲାଇକ୍ କରି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ତାପରେ ପହଞ୍ଚିଲୁ ସମ୍ବଲପୁର। ଗାଧୋଇଲା ପରେ ସମସ୍ତେ ଏକାଠି ହେଲୁ। ଏକାଠି ହେଲା ପରେ ମା ସମଲେଇଙ୍କୁ ଦର୍ଶନ କରିବା ପାଇଁ ଆମେ ସମସ୍ତେ ବାହାରି ଗଲୁ। ବାହାରି ଗଲା ପରେ ଦେଖିଲୁ ଏଠି ପ୍ରବଳ ଗହଳି। ତାପରେ ଗଲୁ ମା ସମଲେଇଙ୍କ ଦର୍ଶନ କରିବା ପାଇଁ ଫୁଲ ନଡ଼ିଆ ସବୁ କିଣି ଆଣିଲୁ। କିଣି ଆଣିଲା ପରେ ଆମେ ସମସ୍ତେ ଗଲୁ ମା ସମଲେଇଙ୍କ ମନ୍ଦିର ଭିତରକୁ। ଆମେ ପହଞ୍ଚିଲୁ ମନ୍ଦିରକୁ। ମନ୍ଦିରର ଗେଟ୍ ଏଣ୍ଟ୍ରି କଲା ପରେ ଦେଖିଲୁ ମନ୍ଦିରରେ ପ୍ରବଳ ଗହଳି ଥିଲେ। ତାପରେ ଆମେ ସାଇଡ଼୍ରେ ଗଲୁ। ଗୋଟେ ସାଇଡ଼୍ରେ ଗଲା ପରେ ଦେଖିଲୁ ସେଇ ସାଇଡ଼୍ରେ ଏତେ ଗହଳି ନାହିଁ। ସେଇ ସାଇଡ଼୍ରୁ ଆମେ ଗଲୁ ମା ସମଲେଇଙ୍କ ମନ୍ଦିର ଭିତରକୁ। ଆପଣମାନେ ବି ଯଦି ସମଲେଇ ମାଙ୍କ ମନ୍ଦିର ଯାଇଥିବେ ତାହେଲେ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ମନ୍ଦିର ଭିତରେ ଏଣ୍ଟ୍ରି କଲୁ। ରହିଲି, ଟାଟା।